ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି ସିଙ୍ଗାପୁରକୁ ଯାଉଛି ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ইনভেষ্ট ভাৰতৰ ইনভেষ্ট কৰিবকো চাহেবলৈ নিশ্চিত ভাৱে সথম প্ৰচন্দিংগুৰ মোৰ স্পষ্ট বাৰ্তা হ'ব যে বিজনেছ কৰিবশা সম্পূৰ্ণভাৱে প্ৰস্তুত হৈ অঁ ভাৰতৰ বাকশৰ কাহীৰে ପ୍ରଥମ ପସନ୍ଦ ହେବ ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ ଏଠାରେ କେମିକାଲସ୍ ପେଟ୍ରୋକେମିକାଲସ୍ ଗ୍ରୀନ୍ ଏନର୍ଜି ଲଜିଷ୍ଟିକ୍ ଜାହାଜ ନିର୍ମାଣ ଆର୍ଥିକ ସେବା ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି ଆମେ ସେହିସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣେଇବୁ ଆମ ରୋଡ଼ ଶୋ ମାଧ୍ୟମରେ চাৰেে চাৰি কোটি লোকৰ পক্ষু আমাৰ টিম কুকি য' বিদেশ যাত্ৰা কৰু শিপতৰ শীৰ্ষ নেতৃত্ব মানুহ বাকশিতা গঠন পাই অশাৰে ব্য়পক ভাৱেৰে পুঞ্জিন বহু সংখ্যাৰে নিযুক্তি সুযোগ সৃষ্টি কৰিব আমি নিমন্ত্ৰণ কৰোঁ নিশ্চিত ভাৱে মু আশা কৰী দিনৰে ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହୋଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ୍ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ରହିଛି ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହୋଇକରି ଆସିବୁ ଧନ୍ୟବାଦ